जिलार बारिपदा सहरर पुलिस लाइन ठारे अवस्थित गोकुल सागर 1952 मसीहारे प्रथमे एठारे श्री श्री बाबा मंडलेश्वर महादेवंक मंदिर स्थापित होइथिला। एठारे स्थापित होइथिबा बाबा मंडलेश्वरंक महिमा प्रसार हेबाकु लागिला आउ एठारे भक्तंक समागम बढ़िबारे लागिला। ଏଠି ବାବାଙ୍କ ମାଆଙ୍କର ଆଶୀର୍ବାଦ ଯିଏ ଯେଉଁ ମନସ୍କାମନା ପାଇଁ ଆସେ ସକ୍ସେସ୍ ହୁଏ ଆରାମସେ। ମାନେ ଆପଣ ଧରନ୍ତୁ 3 କି 4 ଦିନ 5 ଦିନ 8 ଦିନ 10 ଦିନ 15 ଦିନ ଯିଏ ଯେତେ ଦିନ ମାନସିକ ମନ୍ଦିର ଆସେ ସକ୍ସେସ୍ 100%। ମସିହାରେ ବାବା ମଣ୍ଡଳେଶ୍ୱରଙ୍କ ମନ୍ଦିର ନିକଟରେ ସ୍ଥାପିତ ହେଲେ ମା ପାର୍ବତୀଙ୍କ ମନ୍ଦିର। ମା ପାର୍ବତୀ ଏଠାରେ ଅନ୍ନପୂର୍ଣ୍ଣେଶ୍ୱରୀ ନାମରେ ନାମିତ ହୋଇଛନ୍ତି। ପ୍ରତିବର୍ଷ ଶୀତଳଷଷ୍ଠୀରେ ଶ୍ରୀ ଶ୍ରୀ ମଣ୍ଡଳେଶ୍ୱରଙ୍କ ସହ ମା ଅନ୍ନପୂର୍ଣ୍ଣେଶ୍ୱରୀଙ୍କ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଥାଏ। ମା ଅନ୍ନପୂର୍ଣ୍ଣେଶ୍ୱରୀଙ୍କ ମହାବାସନ୍ତିକ ଦୁର୍ଗାପୂଜା ଶାରଦୀୟ ଦୁର୍ଗାପୂଜା ଧୁମଧାମର ସହ ପାଳିତ ହୋଇଥାଏ। ଏଠାରେ ଶ୍ରଦ୍ଧାଳୁମାନେ ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଦଶମୀରେ ମାଙ୍କ ଜନ୍ମଦିନ ମହା ଆନନ୍ଦରେ ପାଳନ କରନ୍ତି। ପ୍ରଭୁ ମଣ୍ଡଳେଶ୍ୱର ମହାଦେବ ଏଠି ମହାଦେବଙ୍କ ପୀଠ 1952 ମସିହାରେ ମୟୂରଭଞ୍ଜ ପୋଲିସ ଆଉ ଏହି ଅଞ୍ଚଳର ଭକ୍ତଙ୍କ ପ୍ରଚେଷ୍ଟାରେ ଏଠି ପ୍ରତିଷ୍ଠିତ ହୋଇଥିଲେ ଶ୍ରୀ ଶ୍ରୀ ବାବା ମଣ୍ଡଳେଶ୍ୱର ମହାଦେବ। ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସ ବଢ଼ିବା ସଙ୍ଗେ ସଙ୍ଗେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଲା। 2012 ମସିହାରେ ମନ୍ଦିର ପ୍ରାଙ୍ଗଣରେ ସ୍ଥାପିତ ହେଲେ ମା ଗଡ଼ତାରିଣୀଙ୍କ ମନ୍ଦିର। ଏଠାରେ ମା ଅନ୍ନପୂର୍ଣ୍ଣେଶ୍ୱରୀ ଏବଂ ଗଡ଼ତାରିଣୀଙ୍କ ନିକଟରେ ପ୍ରତିଦିନ 1600 ଉପଚାରରେ ପୂଜା କରାଯାଇଥାଏ। ୨୦୧୫ ମସିହାରେ ସ୍ଥାନୀୟ ପୋଲିସ ବିଭାଗ ଏବଂ ଭକ୍ତଙ୍କ ମିଳିତ ଉଦ୍ୟମରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବା ସଙ୍ଗେ ସଙ୍ଗେ ଜଗନ୍ନାଥ ବଳଭଦ୍ର ଓ ସୁଭଦ୍ରା ସହିତ ମା ବିମଳା ଏବଂ କମଳାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏଠାରେ ପ୍ରତିବର୍ଷ ଭକ୍ତମାନେ ରଥଯାତ୍ରା ବହୁ ଉତ୍ସାହର ସହିତ ପାଳନ କରିଥାନ୍ତି। ସବୁଆଡ଼େ ସମାନ, କିନ୍ତୁ ଏ ମନ୍ଦିର ଠାକୁରଙ୍କର ମାହାତ୍ମ୍ୟ ଅଲଗା, ନନାଙ୍କର ପୂଜା କରିବା ଶୈଳୀ ବି ଅଲଗା। ତେଣୁ ଯେତେ ଯାହା ମନରେ ଯେଉଁ ଇଚ୍ଛା ବି ଥାଏ, ଆସିକି ଏଠି ଠାକୁରଙ୍କୁ ଡାକିଲେ ଠାକୁର ନିଶ୍ଚୟ ତା ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ମୁଁ ସବୁ ସୋମବାର ଆସେ ଏଠି ପୂଜା କରିବା ପାଇଁ। ଯେକୌଣସି ପୂଜା ପର୍ବ ଆସିଲେ ଏଠାରେ ଥିବା ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା କରି ଭକ୍ତମାନେ ଶାନ୍ତି ପାଇଥାନ୍ତି। ଭକ୍ତମାନେ ଆସି ଏଠାରେ ଥିବା ସମସ୍ତ ମନ୍ଦିରରେ ଦିଅଁ ଦର୍ଶନ ସହ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି।